ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆଜି ମଙ୍ଗଳବାର, ତାରିଖ ହେଉଛି March 3, 2020। ଓକେ, ଆସନ୍ତୁ। ପୁଣି ବର୍ଷିବ, 8 ତାରିଖ ଯାଏ ବିଭିନ୍ନ ସ୍ଥାନରେ ବର୍ଷା। ଦେଖନ୍ତୁ, ପୂର୍ବରୁ ଗୋଟେ ବର୍ଷା ହୋଇଥିଲା, ଲଘୁଚାପ ହୋଇଥିଲା, ଏବେ ପୁଣି ଆଉ ଥରେ ସେଇଟାକୁ ମୋଡ଼ ଆସିବା ପାଇଁ ଚେଷ୍ଟା କରୁଛି। ତ ପୁଣି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। କେଉଁ କେଉଁ ସ୍ଥାନରେ ବର୍ଷା ହେବ ଦୟାକରି ଧ୍ୟାନସେ ଶୁଣିଦିଅନ୍ତୁ। ଏଇ ଯେଉଁ 24 ଘଣ୍ଟା, 3 ତାରିଖ, 4 ତାରିଖ ରହିଛି, ଏଇ ଭିତରେ କେଉଁ କେଉଁ ଜାଗାରେ ବର୍ଷା ହେବାର ଚାନ୍ସେସ୍ ଅଛି? ଓକେ, 5 ଦିନ ପର୍ଯ୍ୟନ୍ତ ବଟ୍ କଣ୍ଟିନ୍ୟୁ ହେବ। 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତିରେ ସ୍ୱଳ୍ପରୁ ମଧ୍ୟମ ବର୍ଷାର ସହ ଘଡ଼ଘଡ଼ି ସମ୍ଭାବନା ଅଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିପାରିବ। ତା ପରଦିନ କଥା କହୁଛି, 4 ତାରିଖ ନହେଲେ 5 ତାରିଖ ଭିତରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଅଳ୍ପ କିଛି ସ୍ଥାନରେ ବର୍ଷା ହେବାକୁ ଥିବାବେଳେ ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ବର୍ଷାର ସମ୍ଭାବନା ରହିଛି। ଏହିସବୁ ସବୁ ଏରିଆରେ ବର୍ଷା ହେବାର ଚାନ୍ସେସ୍ ଅଛି, ଯାହା ପାଣିପାଗ ସୂତ୍ରରୁ ଦିଆହୋଇଛି। ତେଣୁ ଆପଣମାନେ ସତର୍କ ରହିପାରିବେ। ସରିଲା ମେଟ୍ରିକ ପରୀକ୍ଷା, 18ରୁ ଖାତା ଦେଖା ଆରମ୍ଭ ହେବ। ୟେସ୍, ମେଟ୍ରିକ ପରୀକ୍ଷା ଯାହା ବି ଥିଲା ତାଙ୍କର ଡେଟ୍ ଅଲରେଡି କମ୍ପ୍ଲିଟ୍ ହୋଇଯାଇଛି। 18 ତାରିଖ ପାଖରୁ ତାଙ୍କର ଖାତା ଦେଖା ଆରମ୍ଭ ହେବ। ନୋ ଡାଉଟ୍ ବହୁତ ଜଲ୍ଦି ତାଙ୍କର ରେଜଲ୍ଟ ଆସିଯିବ। ତେଣୁ ସେମାନେ ଯେଉଁଠି ବି ପଢ଼ାପଢ଼ି କରିବା କଥା, ତା ପାଇଁ ସମର କୋର୍ସ, ଅଲଗା ଜିନିଷ ବି ସେମାନେ ପ୍ରିପାରେସନ୍ କରିପାରିବେ। ଓକେ, ଗୋଟିଏ ଦିନରେ ଗୋଟେ କୋଟି। ଦେଖନ୍ତୁ, March 1 ପାଖରୁ ଓଡ଼ିଶା ସରକାର ପୁରା ଫାଇନ୍ରେ କିମ୍ବା ଟ୍ରାଫିକ୍ ରୁଲ୍ ରେଗୁଲେସନ୍, କିମ୍ବା ଯିଏ ବି ଟ୍ରାଫିକ୍ ଭାୟୋଲେସନ୍ କରୁଛି, ତ ତା ପାଇଁ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ହୋଇଯାଇଛି। ବହୁତ ଫାଇନ୍ ନେଉଛନ୍ତି ସେମାନେ। ମୁଁ ଅଲରେଡ଼ି କାଲି କହିଥିଲି କେଉଁ କେଉଁ ନିୟମ ଉପରେ ଫାଇନ୍ ଦେବେ ଆପଣ, ତ ସେସବୁ ଜିନିଷକୁ ବଞ୍ଚି ଯାଆନ୍ତୁ। ଚେଷ୍ଟା କରନ୍ତୁ ଆପଣ ଗାଡ଼ିର ଯାହା ବି କାଗଜପତ୍ର ଅଛି, ଟ୍ରାଫିକ୍ ନିୟମ ଅଛି, ରେଡ୍ ଲାଇଟ୍ ଅଛି, ସେସବୁ ଜିନିଷ ଯଦି ମାନିକି ଚାଲିବେ, ନିଶ୍ଚିତ ଆପଣଙ୍କୁ ଟ୍ରାଫିକ୍ ରୁଲ୍ ଭାୟୋଲେସନ୍ରେ ପଡ଼ିବେନି କିମ୍ବା ଫାଇନ୍ ଦେବାକୁ ପଡ଼ିବ ନାହିଁ, ଆରାମସେ ନିର୍ଦ୍ଦନ୍ଦରେ ଯାଇପାରିବେ। ଓକେ, ଫାଶୀ ପାଇଁ ତାରିଖ ଘୁଞ୍ଚିଲା। ଯେଉଁ March 3 ଆଜି ସକାଳେ 6 ବେଳେ ଫାଶୀ ହେବାର ଥିଲା, ଦିଲ୍ଲୀ ହାଇକୋର୍ଟ ମନା କରିଦେଇଛି। କାରଣ ପ୍ରେସିଡେଣ୍ଟ ପାଖରେ ଯେଉଁ ପବନ ପିଟିସନ୍ କରିଥିଲା, ସେଇଥିରେ ପ୍ରେସିଡେଣ୍ଟ ମନା କରିଛନ୍ତି, ତାଙ୍କର କିଛି ରାୟ ଜଣାଇ ନାହାନ୍ତି। ତ ରାୟ ଯେହେତୁ ଜଣାଇ ନାହାନ୍ତି, ତାଙ୍କ ପାଖରେ ଫାଇଲ୍ ଅଛି, ସେଇଥିପାଇଁ ଅଲରେଡ଼ି ଦିଲ୍ଲୀ କୋର୍ଟ କହିଦେଇଛି ପ୍ରେସିଡେଣ୍ଟ ପାଖରୁ ଫାଇନାଲ୍ ଡିସିସନ୍ ନ ଆସିଲା ପର୍ଯ୍ୟନ୍ତ ଆମେ ଫାଶୀର ତାରିଖ ଦେଇପାରିବୁ ନାହିଁ। ଦିଲ୍ଲୀରେ ଚିହ୍ନଟ ହେଲା କରୋନା। ଦେଖନ୍ତୁ, କେରଳରେ ଫାଷ୍ଟ ତ ଚିହ୍ନଟ ହୋଇସାରିଥିଲା, ତ କେଉଁଠି ନା କେଉଁଠି ଭାରତ ଭିତରେ ସବୁଆଡ଼େ କଣ୍ଟ୍ରୋଲ ଥିଲା, ବଟ୍ ଦିଲ୍ଲୀରେ ଫାଷ୍ଟ ଟାଇମ୍ ପାଇଁ କାଲି ବାହାରିଛି ପୁଣି କରୋନା ପଜିଟିଭ୍। ତ ସେଇଥିପାଇଁ ଦିଲ୍ଲୀ କିମ୍ବା ପୁରା ଭାରତର କ୍ୟାପିଟାଲ ଦିଲ୍ଲୀ କୁହାହେଉଛି, ବହୁତ ପପୁଲେସନ୍ କୁହାହେଉଛି। ତେଣୁ ଦିଲ୍ଲୀ ଭଳିଆ ଜାଗାରେ ଯଦି ୱାନ୍ସ ସ୍ପ୍ରେଡ୍ ହୋଇଗଲା କରୋନା ଭାଇରସ୍, ପୁରା ଭାରତରେ ରଖିବା ଅସମ୍ଭବ ହୋଇପଡ଼ିବ, କାରଣ ଯେଉଁ ଭଳିଆ ପପୁଲେସନ୍ ଆମର ରହିଛି। ତେଣୁ ଆପଣ ଯଦି କରୋନା ଭାଇରସ୍କୁ କେଉଁଠି ନା କେଉଁଠି ଡରୁଛନ୍ତି କିମ୍ବା କେମିତି ଚାହୁଁଛନ୍ତି ସେସବୁ ଜିନିଷକୁ କଣ୍ଟେନ୍ କରିବା ପାଇଁ କିମ୍ବା ରଖିବା ପାଇଁ ଆପଣଙ୍କୁ ନ ହେଉ ବୋଲି, ତ କ'ଣ କ'ଣ ଆଟ୍ଲିଷ୍ଟ ମିନିମମ୍ ଦେଖନ୍ତୁ, ମେଡ଼ିସିନ୍ ସେତେଟା 100% ନାହିଁ, ବଟ୍ ଯାହା ବି ମେଡ଼ିସିନ୍ ଅଛି, ତ ଆପଣ କେମିତି କଣ୍ଟେନ୍ କରିପାରେ କିମ୍ବା ତାକୁ ଆଭଏଡ୍ କରିପାରେ, ମୁଁ କେତେଟା ପଏଣ୍ଟ କହୁଛି, ସେ ଜିନିଷଟାକୁ ଧ୍ୟାନ ଦେବେ। ପ୍ରିକସନ୍ ଫର୍ ଦ COVID-19, କୋଭିଡ୍ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତା ନାଁ ଦେଇଛି କରୋନା ଭାଇରସ୍ ଡିଜିଜ୍ 19, କାହିଁକିନା 2019 ହୋଇଥିଲା, ଚାଇନାରେ ହୋଇଥିଲା। ଓକେ, ଫାଷ୍ଟ କଥା ତ ଆପଣ ହ୍ୟାଣ୍ଡୱାଶ କରିବେ ପ୍ରତ୍ୟେକ ଥର ଖାଇବା ପୂର୍ବରୁ କିମ୍ବା ଅଲଗା ଜିନିଷ କ'ଣ କିଛି କରୁଛନ୍ତି, ଘଣ୍ଟେ 2 ଘଣ୍ଟା ଛାଡ଼ିକି ହ୍ୟାଣ୍ଡୱାଶଟା କରିବେ, କାହିଁକିନା ହାତଟା ପାଟିରେ ମୁହଁରେ ସବୁବେଳେ ଲାଗେ, ମଣିଷର ଜେନେରାଲ ହୋଇଯାଇଥାଏ। ତେଣୁ ସେସବୁ ଜିନିଷକୁ ହାତ ସଫା କରିବେ। ୟୁଜ୍ ଟିସୁ ପେପର ଫର୍ ଯେତେବେଳେ କାଶିବା, ଛିଙ୍କିବା ହେଲା କିମ୍ବା କ'ଣ ଜିନିଷ, ଛୋଟିଆ ମୋଟିଆ ଜିନିଷ, ତ ସେଇଥିରେ ଟାଇମ୍ରେ ଟିସୁ ପେପର ରଖିଥାନ୍ତୁ, ମୁହଁରେ ଦେଇକି ଆପଣ ସେ ଜିନିଷ କରିବେ। ଓକେ, ଏଭର୍ ଡିଜିଜ୍ ଯାହା ପାଖକୁ ଡିଜିଜ୍ ହେଇଛି କିମ୍ବା ଥଣ୍ଡା ଜ୍ୱର କିମ୍ବା ଥଣ୍ଡା ଟାଇପ୍ରେ କାଶୁଛି, ଛିଙ୍କୁଛି, ତ ଚେଷ୍ଟା କରିବେ ସେ ଲୋକଠାରୁ ଟିକେ ଦୂରେଇ ରହିବା ପାଇଁ। ମେଣ୍ଟେନ୍ ମିନିମମ୍ ଡିଷ୍ଟାନ୍ସ, ନର୍ମାଲ ଲୋକ ପାଖରେ ପୁରା ଏକଦମ ଭିଡ଼ି ହେଇକି ଠିଆ ହେବେନି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ 2-3 ଫୁଟ। ଓକେ, ଦେନ୍ ଏଭଏଡ୍ ବିଗ୍ ଗ୍ରୁପ୍, ବଡ଼ ଗ୍ରୁପ୍ ହେଉଛି, ବଡ଼ କନ୍ଫରେନ୍ସ ଯେଉଁଠି ହେଉଛି, ଚେଷ୍ଟା କରିବେ ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ ମିଟିଂ ଥିବ, ଆପଣ ମାସ୍କ ପିନ୍ଧି ଯାଇପାରିବେ, ବଟ୍ ଚେଷ୍ଟା କରିବେ ଯଦି ଅନ୍ନେସେସରୀ ଥିବ ଯିବା ପାଇଁ ବାହାରିବେନି। ଏଭଏଡ୍ ଫରେନ୍ ଟ୍ରିପ୍, ଫରେନ୍ ଟ୍ରିପ୍ ଯେଉଁ ଏରିଆରେ ଜେନେରାଲି କରୋନା ଭାଇରସ୍ ଅଛି, ଚେଷ୍ଟା କରିବେ ସେସବୁ କଣ୍ଟ୍ରିକୁ କେମିତି ନ ଯିବା ପଡ଼େ। ଅଫିସିଆଲ କାମ ଅଛି, ଠିକ୍ ଅଛି, ଆପଣ ପ୍ରିକସନ୍ ନେଇଯିବେ, ଯଦି ବୁଲିବା ପର୍ପୋଜ୍ ଅଲଗା କ'ଣ ଜିନିଷରେ ଆଭଏଡ୍ କରିବା ଦରକାର। ଏନି ଡାଉଟ୍ କ୍ୱିକ୍ ଟୁ ଭିଜିଟ୍, ଯଦି କୌଣସି ଡାଉଟ୍ ଅଛି ଡକ୍ଟରକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ଓକେ, ନେକ୍ସଟ ନ୍ୟୁଜ୍, ଏସ୍ସିବି ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ, ଯେଉଁ ଏସ୍ସିବି ପ୍ଲାନ୍ କରାହେଇଛି ବଡ଼ ଧରଣର ବିଶ୍ୱସ୍ତରୀୟ କରାହେବ, ଶ୍ରୀରାମଚନ୍ଦ୍ର ମେଡ଼ିକାଲ ଭଞ୍ଜ କଲେଜ ଯେଉଁଟାକି କଟକରେ ଅଛି, ତାକୁ ବହୁତ ବଡ଼ କରାହେବା ପାଇଁ ପ୍ଲାନ୍ ଚାଲିଛି। ତା ପାଖାପାଖି ଯେଉଁ ବସ୍ତି ଅଛି ସେ ଜିନିଷଟାକୁ ଭଙ୍ଗା ହେଉଛି। ଆଜିଠୁ ଶସ୍ତା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର, ଯଦି ଆପଣ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇରେ ରହୁଛନ୍ତି, ଆଟ୍ଲିଷ୍ଟ ସବୁ ଏରିଆରେ ପାଖାପାଖି 50 ଟଙ୍କା ପାଖାପାଖି ଶସ୍ତା ହେଉଛି ଗ୍ୟାସ୍ ସିଲିଣ୍ଡର, ତ ଆମେ କହିପାରିବା ରୋଷେଇ ଘର ପାଇଁ କିଛିଟା ଖୁସି ଖବର।
ଫେସବୁକ୍ ଟ୍ୱିଟରକୁ ବାଏ ବାଏ କରିବେ ମୋଦି। ଦେଖନ୍ତୁ ମୋଦି କହିଛନ୍ତି ଯେ ଫେସବୁକ୍ ଟ୍ୱିଟର ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ଏସବୁ ଜିନିଷ ଆକାଉଣ୍ଟ ଅଛି ଯେଉଁ ତାଙ୍କର ସେସବୁ ଜିନିଷକୁ ସେ ୟୁଜ୍ କରିବେ ନାହିଁ କିମ୍ବା ତାକୁ ଛାଡ଼ିଦେବା ପାଇଁ ତାଙ୍କର ପ୍ଲାନିଂ ଅଛି। କ'ଣ ସେଥିରେ ପଛରେ ମୋଟିଭ୍ ଅଛି ସେପର୍ଯ୍ୟନ୍ତ ନ୍ୟୁଜ୍ ଆସିନାହିଁ, ବଟ୍ ମୋଦି କହିବା ଅନୁସାରେ ଏ ଜିନିଷକୁ ସେ ବାଏ ବାଏ କରିବାକୁ ଯାଉଛନ୍ତି। ଦ୍ୱିତୀୟ ଟେଷ୍ଟରେ ବି ହାରିଲା ଭାରତ, ଖରାପ ଦୁଃଖ ନ୍ୟୁଜ୍ ଆମେ କହିପାରିବା। ଦୁଇଟା ଯାକ ଟେଷ୍ଟରେ 2-0 ନ୍ୟୁଜିଲାଣ୍ଡ ଜିତିଦେଇଛି ଆଉ 17 ବର୍ଷ ପରେ ତାର ଏଭଳିଆ ଜିତ୍ ଯେଉଁ ଫାର୍ଷ୍ଟ ଟାଇମ୍ ହେଇଛି ନ୍ୟୁଜିଲାଣ୍ଡରେ। ବିରାଟ ବାହିନୀ କେଉଁଠି ନା କେଉଁଠି ହାରିଯାଇଛନ୍ତି। ମୋବାଇଲ ମେକ୍ ଇନ୍ ଇଣ୍ଡିଆ, ମେକ୍ ଇନ୍ ଇଣ୍ଡିଆ କ'ଣ ନା ଯିଏ ବି ବାହାରେ ତିଆରି କରି କିଛି ଜିନିଷ ବିକୁଥିଲା କିମ୍ବା ଇଣ୍ଡିଆ ବାହାର କଣ୍ଟ୍ରିରୁ କିଣୁଥିଲା ସେଇ ଜିନିଷ ଆମେ ଇଣ୍ଡିଆରେ ବିକ୍ରି ହେଉ ସେଇଟା କୁହାଯିବ ମେକ୍ ଇନ୍ ଇଣ୍ଡିଆ। ଓକେ, ଇଣ୍ଡିଆ ସେଥିରେ ମେକ୍ ଇନ୍ ଇଣ୍ଡିଆରେ ଏବେ 42,000 କରୋଡ଼ ଟଙ୍କା ଦେଇକି ଇନଭେଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ପ୍ରକାର ଫ୍ୟାସିଲିଟି ଦେବା ପାଇଁ ଚେଷ୍ଟା କରୁଛି କି ଭାରତୀୟ ଉଦ୍ୟୋଗପତି ଯେଉଁ ଅଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନେ ଏହିସବୁ ଜିନିଷ ଇଣ୍ଡିଆ ଭିତରେ ତିଆରି କରନ୍ତୁ। କଲେ କ'ଣ ହେବ ନା ବିଭିନ୍ନ ପ୍ରକାର ଜବ୍ କ୍ରିଏସନ୍ ହେବ, ଲାଖରେ ଜବ୍ କ୍ରିଏଟ୍ ହେବ, ଯେଉଁଟାକି ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ତାଙ୍କୁ ଭଲ ହେବ। ବିଜେପି ଏମ୍ପିଙ୍କ ଉପସ୍ଥିତି କମ୍, ଦେଖନ୍ତୁ ପୂର୍ବରୁ ହ୍ୱିସିଲ୍ ବ୍ଲୋୟର ମାନେ ଥିଲେ ଜଲ୍ଦି କହିଦେଉଥିଲେ କି ଆସ ଆସ ଆଜି ମିଟିଂ ହେବ, ପାର୍ଲାମେଣ୍ଟ କଥା କୁହାଯାଉଛି। ଏବେ ବିଜେପି କଂଗ୍ରେସ ଏମ୍ପିମାନଙ୍କ ଯଦି ଉପସ୍ଥିତି ଦେଖାଯାଏ ତ ବିଜେପିର ଏମ୍ପିଙ୍କର ଉପସ୍ଥିତି 50% ରହିଛି, କଂଗ୍ରେସ ଏମ୍ପିଙ୍କର ଉପସ୍ଥିତି 63% ରହିଛି। ତେଣୁ ବିଜେପିକୁ ଏସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ପାର୍ଲାମେଣ୍ଟରେ ସବୁବେଳେ କଥା ଡିସ୍କସନ୍ ହୁଏ, ଆମେ ଯଦି ଉପସ୍ଥିତି ନ ରହିବା ତ ସେ କଥା କେମିତି ଡିସ୍କସନ୍ ହୋଇପାରିବ ଜାଣିପାରିବା, କିମ୍ବା ଆମ ଏରିଆ ଭିତରେ ଆମେ ଆସି କେବେ ଡେଭଲପ୍ କରିବା, ତେଣୁ ଉପସ୍ଥିତ ରହିବା ନିହାତି ଦରକାର। ଏନ୍ଆର୍ସି ପାଇଁ ବାଂଲାଦେଶର ଅସୁବିଧା ନାହିଁ ଶ୍ରୀଙ୍ଗଲା, ଦେଖନ୍ତୁ ନ୍ୟାସନାଲ୍ ରେଜିଷ୍ଟର ଫର୍ ସିଟିଜେନ୍ସିପ୍ ତ ଆମେ ଯେଉଁ କରାହେଇଥିଲା 6ଟା ଜାତି ପାଇଁ 3ଟା କଣ୍ଟ୍ରିରୁ, ତାର ଇସ୍ୟୁ ନେଇକି ଆମର ଯେଉଁ ଶ୍ରୀଙ୍ଗଲା ଅଛନ୍ତି, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଫରେନ୍ ସେକ୍ରେଟେରୀ ଅଛନ୍ତି, ସେ ଯାଇଥିଲେ ବାଂଲାଦେଶ। ବାଂଲାଦେଶ ତାଙ୍କର ଭିଜିଟ୍ ଅନୁସାରେ ସେ କହିଛନ୍ତି କୌଣସି କିଛି ଅସୁବିଧା ନାହିଁ ବାଂଲାଦେଶରେ ଆମ ଏନ୍ଆର୍ସିକୁ ନେଇକି। ଆପଣଙ୍କୁ ଗୋଟେ କମେଣ୍ଟ କରିବା ପାଇଁ କହିବି କି ବର୍ତ୍ତମାନ ଫରେନ୍ ୟୁନୋ ମିନିଷ୍ଟର କିଏ ଅଛନ୍ତି, ଇଏ ଫରେନ୍ ସେକ୍ରେଟେରୀ ଅଛନ୍ତି ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ଫରେନ୍ ମିନିଷ୍ଟର କିଏ ଅଛନ୍ତି ଲେଖନ୍ତୁ କମେଣ୍ଟରେ। ଓକେ, ପାଣିପାଗ କଥା କହିବି ଆଜି, ଡେଫିନେଟ୍ ମୁଁ ଫାର୍ଷ୍ଟ ଲାଇଟ୍ରେ ଅଲରେଡି କହିଯାଇଛି ବର୍ଷା ହେବା ପାଇଁ ଚାନ୍ସେସ୍ ଅଛି, ତେଣୁ କୁହୁଡ଼ି ରହିବ, ଫଗ୍ ରହିବ ଆକାଶ। ଓକେ, 32 ଡିଗ୍ରୀ ଟେମ୍ପରେଚର ରହିବ, ବର୍ଷା ବି ଝିପିଝିପି କୌଣସି ଛୋଟ ମୋଟ ଜାଗାରେ ହେଇପାରେ, ବଟ୍ 2-3 ଦିନ ଭିତରେ ବିଭିନ୍ନ ଜାଗାରେ ବର୍ଷା ହେବ। ଓକେ, ହସ କଥା, ସବୁ ଟ୍ୟାକ୍ସ ଶେଷ କରି GST ଲାଗୁ କରିଦେଲେ କ'ଣ ହେବ ଜଣା ନାହିଁ, ସେଦିନ କେବେ ଆସିବ ସବୁ ଜାତିବାଦ ଶେଷ କରି ଦିଆଯିବ ଆଉ ସମସ୍ତେ ଗୋଟିଏ ଜାତି କେବଳ ଭାରତୀୟ ବୋଲି ଘୋଷଣା କରିବେ। ଦେଖନ୍ତୁ ଏଇଟା ହସ ତ କମ୍ ଲାଗୁଛି, ବଟ୍ ଠିକ୍ ଅଛି, ମେସେଜ୍ ଗୋଟେ ଏଥିସହିତ ନ୍ୟୁଜ୍ ରଖିବା ଆମେ। ଯଦି ନ୍ୟୁଜ୍ ଠିକ୍ ଠାକ୍ ଲାଗୁଛି ଦୟାକରିକି ଆପଣ ସବସ୍କ୍ରିପ୍ସନ୍ କରନ୍ତୁ, ପ୍ଲସ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।